ହୋଟେଲ କାହିଁକି ଆଇଲ ଆମେ ସେଥିପାଇଁ ସବୁଦିନ ନା ତମେ ତ ହୋଟେଲ ମାନେ ଆମକୁ ଡାକିଦେଲ କି ଏମିତି କଣ ଯେ ହୋଟେଲ ଖାଇଦେଇକି ଆଇଲ ସିଏ କହୁଛି ହ୍ୟାଲୋ ହ୍ୟାଲୋ ସୁବିଧା ନେଇକି ଯାଉଛୁ କଣ କହିବ ଆଉ ଦେଖିଲା ବେଳକୁ ବସ୍ ହର୍ନ ବାଜିଲା ମୁଁ ତାହେଲେ ଏଇଠି କୋଉଠି ଅଛନ୍ତି କାଚ ପାଖରେ ଅନେଇଲା ଇଏ ପୁରା ଏମିତି ଟେକିକି ପାଟିରେ ପକଉଛି ସିଏ ପୁରା ତାଟିଆ ଚାଟୁଛି। ହଉ ତମେ ଆକୁ କାଟିଦିଅ ନା ଭିଉ ବଢିବ ତାଙ୍କର ବଢୁଛି ଭିଉ ତମେ କାଟିଦିଅ ସେ ଭିଡ଼ିଓ କାଲି ନୁହଁ ଏଇ ମୁଦିଟା କାଲି ଶିବୁ ନେଇଗଲେ କହୁଛି ମୁଁ ଏଇଟା ମୁଦିଟା ନେବି ମୋ ମୁଦିଟା ତମ ହାତରେ ନିଅ ସିଏ ଏଥର ତା ମୁଦି ମୋ ହାତରେ ପୁରେଇଛି ମୋ ହାତରୁ ଜମା ବାହାରିଲାନି ଖାଲି ଭିଡ଼ି ଖାଲି ନୟାନ୍ତନି ଖାଲି ସୁଜି ଭାଇ ହସି ହସି ତାଙ୍କ ପେଟ ପରେ ଆସେ କହୁଛି ମୁଁ ଯଦି ନେବି ଏଇନା କାହ୍ନା ଦେଖିଲା ଆମ ଗାଁ ସାରା ଲୋକଙ୍କ ଆଗରେ କଣ ଦେବ ନା ମତେ ମୁଁ ତାଠୁ ନେଇ ଆଇଲି ମୁଁ କହିଲି ନା ମୁଁ କହିଲି ୟାକୁ କାହ୍ନାର ମେଘାର ମାଗିଲେ ମୁଁ ଦେଲି ନା ସବୁ ତ ଖାଲି କାହ୍ନା ମେଘା ଆଉ ଆଲୋ ତମ ନାଲିଟା ଦେ ଏଇ ଇଏ କଣ ଖାଲି ନାଲି ଖାଇବେ ବୋଲି ଖାଲି କଣ ହଉତି ଖାଲି କହନ୍ତି ମତେ ନାଲିଟା ଦିଅ ନାଲି ସ୍ତ୍ରୀ ଲୋକଙ୍କର ଗୋଟିଏ ନାଲି ହଁ ଜାଣିଛନ୍ତି କଣ ସେଟା କଣ ଟିପା ହିପା ଖାଇଦେଲି ନା କଣ କେତେ ସୁନ୍ଦର ଦେଖାନ୍ତି ଦେଖିଲା ପୁରା ହ୍ୱାଇଟ୍ ହେଇକି ଦିନ ଗାଈଟା ବିଡ଼ିକି ଝିଅଟା ମା ବନେଇଛି ମୁଁ ଜାଣିନି ଏଇ ଝିଅ ପିଲା